जनवरी 3 रु खोलिब प्राथमिक स्कूल। जनवरी 3 तारिख रु प्रथम रु पंचम श्रेणी पर्यंत स्कूल खोलिब। सारा राज्य रे प्राय 37000 विद्यालय खोलिबा को निष्पत्ति लिया जाय छे। जा बड़ खबर आसी पहुंचु छे, दशम श्रेणी समेत जे रहिछंती परीक्षा हेबाकु तिबा स्कूल परे खोलिब एवं सेहि विद्यालय गुडी को 10 जनवरी रे खोलिबा पई निष्पत्ति लिया जाय छे। सकाळ 9टा रु मध्यान 12टा पर्यंत खोला रहिबो स्कूल। तेज जनवरी 3 रु खोलिबो प्राथमिक स्कूल। जहां वर्तमान समय बड़ खबर आसी पहुंचु अधिक आलोचना करवा आम प्रतिनिधि चिन्मयी साहू आम सहित जोड़ी। चिन्मयी, जे जो भाई भाव कोरोना को नहीं गोटे ना कोठी पाठपढ़ा व्याघात होता है और छात्र छात्री मानकर अनलाइन पाठपढ़ा कोटि ना कोठि कोरोना जो असुविधार सम्मुखीन होते तेज जहाँ बड़ खबर आसूरी जनवरी 3 रु स्कूल खोल कौन अपडेट देवा चाहिए। निहित भाव निवेदिता गोटे कथा कहकु चाहिए कि जहाँ शिक्षा मंत्री किसी समय पूर्व जहाँ से बाइट दौले कि प्रथम रु पंचम श्रेणी पर्यंत जो छात्र छात्री मैंने अच्छा से मैंने विद्यालय को जापर जनवरी 3 रु स्कूल खोल और पखापाखि 27000 विद्यालय खोलार जहाँ निष्पत्ति सहित 5 तारिख रु 8 तारिख भितर जो मानकर दशम श्रेणीर समिटेटिव परीक्षा रही सेपरी विद्यालय 10 जनवरी खोलने निष्पत्ति ग्रहण कर सहित प्रत्येक विद्यालय में पूर्व जो भाव में मध्यान भोजन उद्दिष्ट था से गुड़िक पूर्वभली मध्यान भोजन दिजिव 9 घटिका रु 12 घटिका पर्यंत स्कूल खोल रहा जहाँ कोविड रो गाइडलाइन रही सब गाइडलाइन को मानिकी क्लास गुड़ी को प्रत्येक पिला डिस्टेंस बसा जाव मुहरे मास्क रड़ाकड़ी फेर तेज गणशिक्षा मंत्री समीर दास कौन प्रतिक्रिया रखुन सुनवा सरकार निष्पत्ति करिसेंति माननीय मुख्यमंत्री निर्देश क्रमे आम 1 रु 5 क्लास जनवरी 3 तारिख रु खोलिबा जाउछु। आपण माने जानिसेंति जो समिति परीक्षा होउछि बोर्ड रो अनेक स्कूल रे होउछि 1 रु 5 वर्तमान 27000 स्कूल रे जोटा आमर 1 रु 5 वर्तमान सुधा अछि आम से 27000 स्कूल रे खोलिबा जाउछु। आ जोठी परीक्षा होउछि बोर्ड रो फर्स्ट समिति परीक्षा होउछि सेगुड़िक 10 तारिख पर खोल एवं मध्यान भोजन संपर्क जो कथा गुड़िक अच्छी सेगुड़िक जहाँ प्रीवियस गाइडलाइन अच्छे से अनुसार कार्यकारी हम एवं स्कूल टाइम टी 9टा रु 12टा पर्यंत स्कूल चलो एवं एसओपी जहाँ अन्यान्य क्लास पाई जहाँ जहाँ एसओपी सब अच्छी से एसओपी गुड़िक से अनुसार कार्यक्रम हम कोविड गाइडलाइन जो एसओपी अच्छी से एसओपी अनुसार कार्यक्रम हम तेबे जहाँ आप प्रतिक्रिया शुणुले गणशिक्षा मंत्री समीर दास जहाँ प्रतिक्रिया रखुले जो स्वतंत्र एसओपी रही अनुपालन होशेषकर जितेबाद 3 रु खोल प्राथमिक स्कूल। जहाँ बर्तमान समय बड़ खबर जो भाव कोरोना जो पाठपढ़ा कोटाकोटी व्याघात होता जो अनलाइन दीर्घ दिन धरी पिला पाठ पढ़ुते कि सठिक ढंग से पाठ पढ़ा जा पा भविष्य को दृष्टि रखी एभली एक निष्पत्ति अधिक आलोचना करने आम प्रतिनिधि चिन्मयी साहू लगातार भाव आम सहित अच्छा। चिन्मयी, स्कूल खोल निष्पत्ति तो ठीक अच्छी किंतु थर्ड लहर संभावना कथा कहु विशेषज्ञ मैंने कहते फेब्रुआरी मस हो पिक समय यारी मध्य पिलाने वैक्सीन नहीं के दूर एसओपी को पालन होशेषकर कौन स्वतंत्र गाइडलाइन आसी स्कूल खोल चिन्मयी निहित भाव में जहाँ कटकणा एसओपी को कड़ाकड़ी मानवाई सब स्कूल को निर्देश दि जाए प्रत्येक पिलार मुहरे मास्क रहा कि भाव में प्रत्येक दिन स्कूल क्लासरूम को सानिटाइज कर पिला डिस्टेंस डिस्टेंस रही छात्र छात्री मैंने पाठ पढ़े कितु जेहेतु आज गोटे बड़ घोषणा कर फेब्रुआरी बेलू जदि कह फेब्रुआरी शेष बेलू कोविड सिचुएशन अधिक गभर गंभीरतर हाक जाऊँगी तेणु करके यहाँ गोटे बड़ चैलेंजिंग विषय हम सरकार जेहेतु गोटे बड़ निष्पत्ति जाए छोट पा स्कूल जी कह प्रथम रु पंचम श्रेणी पिला स्कूल खोलू तेनालीर एटा गोटे बड़ चैलेंजिंग जिनस हम ये कोविड भितर कि भाव में क्लास गुड को ठीक भाव में करेंगे गोटे बड़ चैलेंज रहा गणशिक्षा विभाग सरकार कोविड सिचुएशन जितेबाला एत बड़ निष्पत्ति विशेषकर छोट पा कथा प्रथम रु पंचम श्रेणी जो मैंने वैक्सीन नहीं नाती केमती स्कूल जी केमती एसओपी पालन करजर रहा बहुत बहुत धन्यवाद।
ହାଥୱେ ସାହୁ ଆମ ପ୍ରତିନିଧି ଫୋନଲାଇନ୍ ଯୋଗେ ଯୋଡ଼ି ହେଇଥିଲେ ଆଲୋଚନା କରିଥିଲେ ଆମ ସହିତ ସ୍ୱପ୍ନାଞ୍ଜଳି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ତା ସହ ଲାଇଭ୍ ଯୋଡ଼ି ହେଉଛନ୍ତି ସ୍ୱପ୍ନାଞ୍ଜଳି ଯାହା ବଡ଼ ଖବର ଯେ 3 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ଅର୍ଥାତ୍ ଦୀର୍ଘ ଦିନ ଧରି ଅପେକ୍ଷା ରହିଥିଲା ଅଭିଭାବକଙ୍କର ସ୍କୁଲ କେବେ ଖୋଲିବ କିନ୍ତୁ ସବୁଠୁ ଚିନ୍ତାର ବିଷୟ ଯେ ତୃତୀୟ ଲହର ସମ୍ଭାବନା ମଧ୍ୟରେ ସ୍କୁଲ ଖୋଲୁଛି କେତେ ଦୂର ସରକାର କେତେ ଦୂର ଗଣଶିକ୍ଷା ବିଭାଗ ସଜାଗ ଅଛି ଏଥିପ୍ରତି ଦେଖନ୍ତୁ ନିବେଦିତା ଯେଉଁଭଳି ଭାବରେ ପ୍ରଥମରୁ ଗୋଟିଏ ଆଶା ଆଶଙ୍କା ଥିଲା ଯେ କେଉଁଭଳି ଭାବରେ ଯେଉଁ 2 ବର୍ଷ ଧରି ଲଗାତାର କଥା ଆମେ ଯଦି ଆକଳନ କରିବା ତାହେଲେ 2 ବର୍ଷ ଧରି ପ୍ରଥମରୁ ପଞ୍ଚମ ଅର୍ଥାତ୍ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲେ ସେ ପିଲାମାନେ ଯେଉଁ ସ୍କୁଲର ମାଟି ମାଡ଼ି ନାହାନ୍ତି ତେଣୁ କେଉଁଠି ନା କେଉଁଠି ବଡ଼ ଚିନ୍ତା ଗୋଟିଏ ପଟେ ଖୁସି ମଧ୍ୟ ରହିଛି ଅଭିଭାବକମାନଙ୍କର ମଧ୍ୟ ଖୁସି ରହିଛି କିନ୍ତୁ ଆଉ ଗୋଟେ ପଟେ ସମସ୍ତଙ୍କ ମନରେ ସେ ସନ୍ଦେହ ଉପୁଜିଛି କାହିଁକିନା ଯେହେତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ବୟସର ଖୁବ୍ କମ୍ ଏବଂ ସେମାନଙ୍କୁ କୋଭିଡ୍ ଟୀକା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ବା କେଉଁଭଳି ଭାବରେ ସେମାନେ କୋଭିଡ୍ର ମୁକାବିଲା କରିବେ ଯେହେତୁ ତୃତୀୟ ଲହର ସାମ୍ନାକୁ ଆସୁଛି ଏବଂ ଓମିକ୍ରନ୍ ଗୋଟେ ବଡ଼ ଭାରିଏଣ୍ଟ କୋଭିଡ୍ର ବର୍ତ୍ତମାନ ଦେଖାଯାଉଛି ତେଣୁ କେଉଁଠି ନା କେଉଁଠି ଗଣଶିକ୍ଷା ବିଭାଗ ପ୍ରତି ଚ୍ୟାଲେଞ୍ଜିଂ ହେବ ବର୍ତ୍ତମାନ ଯାହା ବଡ଼ ଖବର ଯେ ଆସି ପହଞ୍ଚୁଛି ଯେ ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ଯିଏ ସୂଚନା ଦେଇଛନ୍ତି ଯେ 27,000 ସ୍କୁଲର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେଉଁ ସ୍କୁଲ ରିଓପନିଂ ହେବ ଅର୍ଥାତ୍ ପିଲାମାନେ ଏଥରକ ସ୍କୁଲ ଯାଇପାରିବେ ଜାନୁଆରୀ 3 ତାରିଖରୁ ଏହା ଲାଗୁ ରହିବ ଏବଂ ଯାହା ସୂଚନା ରହୁଛି ଯେ ଯେଉଁ ପିଲାମାନେ ସ୍କୁଲ ଯିବେ ସେମାନେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ମଧ୍ୟ ପାଳନ କରିବେ କାହିଁକିନା ଯେହେତୁ କୋଭିଡ୍ ସମୟ ରହିଛି ତେଣୁ ସେମାନେ କେଉଁଭଳି ଭାବରେ ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ଅଛି ଯେଉଁ ଅଭିଭାବକମାନେ ମଧ୍ୟ ତାଙ୍କୁ ସ୍କୁଲକୁ ଛାଡ଼ିବେ ସେମାନେ ମଧ୍ୟ ପୁରା ପ୍ରିପ୍ଲାନ୍ ରହିବେ ଏବଂ ପୂର୍ବ ପ୍ରସ୍ତୁତି ରହିବେ ତେବେ ସ୍ୱପ୍ନାଞ୍ଜଳି ଯେମିତି ଆପଣ କହୁଥିଲେ ଯେ ଦୀର୍ଘ ଦିନ ଧରି ଅଭିଭାବକଙ୍କ କଥା କୁହନ୍ତୁ କିମ୍ବା ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ ସ୍କୁଲ କେବେ ଯିବେ ଯେତିକି ଉତ୍କଣ୍ଠା ରହିଛି ସବୁଠୁ ଚିନ୍ତାଜନକ କଥା ହେଉଛି କୋଭିଡ୍ ତୃତୀୟ ଲହର ଆସୁଛି ଆଉ ବିଶେଷଜ୍ଞମାନେ ମଧ୍ୟ କହିସାରିଲେଣି ଯେ ଫେବୃଆରୀ ଲାଷ୍ଟ ହେଉଛି ପିକ୍ ସମୟ ତେଣୁ ୟାରି ମଧ୍ୟରେ ଯେତେବେଳେ ଜାନୁଆରୀ 3 ତାରିଖରୁ ସ୍କୁଲ ଖୋଲୁଛି ଯେ ପ୍ରକୃତରେ ଏନେଇ କାହା ଅଭିଭାବକଙ୍କ ମାନଙ୍କ ସହିତ କିଛି ଆଲୋଚନା କରାଯାଇଥିଲା କି କାହା ମତ ଲୋଡ଼ା ଯାଇଥିଲା କି ସେମାନେ କେତେ ଉତ୍ସୁକ ପିଲାଙ୍କୁ ନେଇ ସ୍କୁଲ ଛାଡ଼ିବା ପାଇଁ ସେମାନଙ୍କର କିଛି ପରାମର୍ଶ ଲୋଡ଼ା ଯାଇଥିଲା ନା ଇଏ ନିଷ୍ପତ୍ତି କେବଳ ସରକାର ହିଁ ନେଇଛନ୍ତି ଦେଖନ୍ତୁ ନିବେଦିତା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଗୋଟିଏ କିଛି ସମୟ ପୂର୍ବରୁ ସମୀର ରଞ୍ଜନ ଦାସ ଯେ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଏ ବିଷୟରେ ପୂର୍ବରୁ ବହୁତ ଆଲୋଚନା କରାଯାଉଥିଲା ଯଦିଓ ଏ ସ୍ପଷ୍ଟୀକରଣ କରିନାହାନ୍ତି ଯେ ସେ ଆଲୋଚନା ସେ ବୈଠକରେ କେଉଁ କେଉଁ ମାନେ ଉପସ୍ଥିତ ଥିଲେ କେଉଁ କେଉଁ ମନ୍ତ୍ରୀମାନଙ୍କୁ ସେଥିରେ କଥାବାର୍ତ୍ତା କରାଯାଇଥିଲା ବା ଆଲୋଚନାରେ ପ୍ରାସଙ୍ଗିକତା ଦିଆଯାଇଥିଲା ଏକଥା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ ଯେ କେଉଁ ଅଭିଭାବକମାନଙ୍କ ସହିତ ସ୍କୁଲ ବା ପ୍ରାଇମେରୀ ସ୍କୁଲର ଟିଚରମାନଙ୍କ ସହିତ କଥା ହୋଇଛନ୍ତି କି ନାହିଁ ଯଦିଓ ଏକଥା ସ୍ପଷ୍ଟ କରାଯାଇ ନାହିଁ କିନ୍ତୁ ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ପୂର୍ବରୁ ଏ ପ୍ରି ପ୍ଲାନିଂ କରାଯାଉଥିଲା ଯେ ରାଜ୍ୟରେ ଯେହେତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଏବଂ ପିଲାମାନଙ୍କୁ ସ୍କୁଲ ଯିବାର ଆବଶ୍ୟକତା ଅଛି ତେଣୁ ଆମେ ଏହାକୁ ସନ୍ଦର୍ଭରେ ବା ଆଖି ଆଗରେ ରଖିକି ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଉଛୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ସ୍କୁଲରେ ପିଲାମାନେ ଯିବେ ପୂର୍ବ ପ୍ରସ୍ତୁତି ଯାହା ପୂର୍ବରୁ ଯାହା ଏସ୍ଓପି ଥିଲା ନିବେଦିତା ଯେ ଯେଉଁ ଅଭିଭାବକମାନେ ଚାହିଁବେ ଯଦି ଯେଉଁ ଗାଇଡ଼ଲାଇନ୍ ପାଳନ କରିକି ସେମାନେ ଯାଇପାରିବେ ଅଭିଭାବକମାନେ ଯଦି ଚାହିଁବେ ଲିଖିତ ଆକାରରେ ପିଲାମାନଙ୍କୁ ସ୍କୁଲକୁ ପଠାଇ ପାରିବେ ଏବଂ ସମାନ ମାସ୍କ ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯିବ କିନ୍ତୁ ସବୁଠୁ ବଡ଼ କଥା ନିବେଦିତା ଯେଉଁ ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶ୍ନ ଉଠାଇ ପାରିବେ ଯେ କେଉଁଭଳି ଭାବରେ ବର୍ତ୍ତମାନର ଯାହା ସିଚୁଏସନ୍ ରହିଛି କାହିଁକିନା ଓମିକ୍ରନ୍ ଆସୁଛି ଏବଂ ଭାରିଏଣ୍ଟ ରୂପ ବଦଳାଉଛି କେଉଁଠି ନା କେଉଁଠି ଛୋଟ ଶିଶୁମାନଙ୍କୁ ଅଧିକରୁ ଅଧିକ ଚିନ୍ତା ବଢ଼ାଇ ଥାଇପାରେ ନିହାତି ସ୍ୱପ୍ନାଞ୍ଜଳି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆପଣ କହୁଥିଲେ ଯେମିତି ଯେ ଓମିକ୍ରନ୍ ଆସୁଛି ଚିନ୍ତା କରାଯାଉଛି ବିଶେଷ କରି ଛୋଟ ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଯଦିଓ ଶିକ୍ଷକ ଶିକ୍ଷୟତ୍ରୀ ଭ୍ୟାକ୍ସିନ୍ ନେଇଛନ୍ତି କିନ୍ତୁ ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଇଏ ସବୁଠୁ ଚିନ୍ତାଜନକ କଥା ଯେତେବେଳେ ସ୍କୁଲ ଖୋଲୁଛି ଯେ ପ୍ରକୃତରେ ଯେଉଁ ଅଭିଭାବକମାନେ ନିଜ ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେନି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଯେଉଁମାନେ ସ୍କୁଲ ଆସୁଛନ୍ତି ତ ଠିକ୍ ଅଛି କିନ୍ତୁ ଯେଉଁମାନେ ଘରେ ରହିବେ ସେମାନଙ୍କୁ ଅଫ୍ଲାଇନ୍ରେ ପାଠ ପଢ଼ିବା ପାଇଁ ଯେଉଁମାନେ ଆସୁନାହାନ୍ତି ତାଙ୍କ ପାଇଁ ଅନ୍ଲାଇନ୍ର କୌଣସି ବ୍ୟବସ୍ଥା କରାଯାଇଛି କି କାହିଁକିନା ପୂର୍ବରୁ ଆମେ ଦେଖିଛନ୍ତି ଯେଉଁମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ସ୍କୁଲ ଆସିବା ପାଇଁ ସେମାନଙ୍କୁ ଅନ୍ଲାଇନ୍ର ବ୍ୟବସ୍ଥା କରାଯାଇଥିଲା ଏଭଳି କ୍ଷେତ୍ରରେ କ'ଣ ବ୍ୟବସ୍ଥା କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ ଚିନ୍ମୟ ସ୍ୱପ୍ନାଞ୍ଜଳି ଓକେ ତେବେ ସ୍ୱପ୍ନାଞ୍ଜଳିଙ୍କ ସହିତ ଯୋଗାଯୋଗ ହୋଇପାରୁନି କିନ୍ତୁ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ 3 ତାରିଖରୁ ଅର୍ଥାତ୍ ଆସନ୍ତା ଜାନୁଆରୀ 3 ତାରିଖରୁ ସମସ୍ତ ସ୍କୁଲ ଖୋଲିବ ବିଶେଷ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ କରାଯିବ 9:30 to 12:00 ପର୍ଯ୍ୟନ୍ତ ତେବେ ସ୍ୱତନ୍ତ୍ର ଏସ୍ଓପି ଯାହା ରହିଛି ସେହି କଟକଣା ମଧ୍ୟରେ ସ୍କୁଲରେ ପାଠ ପଢ଼ାଯିବ ଯାହା ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ବାବଦରେ ସୂଚନା ଦେଇଛନ୍ତି